ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ ଟିକେ କରିଦେବେ। ଚାଲନ୍ତୁ ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଘାସ କଟ ରଖିଛି ସବୁଠି ତ ଖରା ବାଜୁଛି। କାଟତେ ଯାଇଥିଲ ନାଇଁ? ହଁ, କାଟିକି ନେଇ ଆସିଲି ପରା। ଏଇଟା ନୂଆ ଆସିଛି ନା ସେ ସେମିତି ହଉଛି। ବାନ୍ଧା ସେ ପାଣି ପିଉନି ପାଣି। ତାକୁ ଇଏ ସହିତ ପାଣି ଦେଲେ ଯାଇ କୁଣ୍ଡା ସହିତ ପାଣି ଦେଲେ। କଣ କରୁଛ? ମାଛ ଗୁଡା ଭାଜି ଦଉଛି ମ। ଆଜି ଚେୟାରରେ ବସିକି ଭାଜୁଛ ଯେ? ଏତେ ଗରମ ଲାଗୁଛି ଯେ ଗଡିଆରେ ପୁରା ଆମ ଗାଁ ପୋଖରୀରେ ଧରା ହେଇକି ଆସିଛି ମାଛ ଗୁଡା। କେତେ ଆଣିଥିଲ? କିଲେ କାଙ୍କର ମା ଆଣିଥିଲେ, ମୁଁ ଜାଣିନି ବା। ବାଛି ବୁଛା କରିକି ରେଡି କରିଦେଇଛନ୍ତି ଆଉ। ହଁ। ତମେ କେମିତିକା ପିସ୍ ଖାଇବ? ବଡ ପିସ୍ ଖାଇବ ନା ଛୋଟିଆ ପିସ୍ ଖାଇବ? ବଡ଼ ପିସ୍ ଖାଇବି। ଆମ ଗାଁ ର ମାଛ ନା, ଛାଡିବାର ନାଇଁ ନା। ଗାଁ ଗଡିଆ ମାଛ ନା? ହଁ, ଆମ ଘର ପାଖର। ସେଇ ପାଖ ଗଡିଆଟାରେ ଧରିଥିଲ ହଁ, ନା? ଏତେ ବଡ ବଡ ମାଛ ପୁରା ଧରିଥିଲେ ଜାଣିଛ ନା? ଦେଖିକି ଓହ, ଆଉ 2 କିଲୋ କାଙ୍କଡ ଆଣିଥିଲେ ଭଲ ହେଇଥାନ୍ତା ନା। ଦେଶୀ ମାଛ କେଇଠି ପାଇବୁ କହନି? ପାଖ ଗଡିଆ ଆମର।